ଦୁନିଆର ସବୁଠାରୁ ଧନୀ ମନ୍ଦିର ହେଉଛି କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। ମନ୍ଦିରରେ ରହିଛି ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି, ହେଲେ ଏହି ମନ୍ଦିରରେ ରହିଛି ଏକ ରହସ୍ୟମୟ ଦ୍ୱାର, ଯେଉଁ ଦ୍ୱାର ଆଜି ଯାଏଁ କେହି ଖୋଲିବାକୁ ସାହସ କରିନାହାନ୍ତି। ମନ୍ଦିରର ଛଅଟି ଦ୍ୱାର ମଧ୍ୟରୁ ପାଞ୍ଚଟି ଦ୍ୱାର ଖୋଲୁଥିବା ବେଳେ ଏହି ଛଅ ନମ୍ବର ଦ୍ୱାରଟି ସବୁବେଳେ ବନ୍ଦ ରହିଥାଏ। କୁହାଯାଏ ଯିଏ ଏହି ମନ୍ଦିରର ଦ୍ୱାର ଖୋଲିବାକୁ ଚେଷ୍ଟା କରେ ତାର ପରିଣତି ଖୁବ୍ ଭୟଙ୍କର ହୁଏ, ଏବଂ ଆହୁରି ମଧ୍ୟ କୁହାଯାଏ ମନ୍ଦିରର ଦ୍ୱାର ପାଖରେ କାନ ଡେରିବା ମାତ୍ରେ ସମୁଦ୍ରର ଗର୍ଜନ ଶୁଣାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟମୟ ଦ୍ୱାର ଉପରେ, କାହିଁକି ବନ୍ଦ ରହିଥାଏ ଏହି ଦ୍ୱାର। କେରଳର ତିରୁଅନନ୍ତପୁରମରେ ରହିଛି ଏହି ମନ୍ଦିର। କୁହାଯାଏ ଏହି ସ୍ଥାନର ନାଁ ଥିଲା ତ୍ରିଭାଣ୍ଡ୍ରମ, ହେଲେ ଶ୍ରୀ ବିଷ୍ଣୁଙ୍କ ମନ୍ଦିର ଏହି ସ୍ଥାନରେ ଥିବାରୁ ଏହାର ନାଁ ପରିବର୍ତ୍ତନ ହୋଇ ତିରୁଅନନ୍ତପୁରମ ନାଁରେ ପରିବର୍ତ୍ତିତ ହୋଇଥିଲା। ଇତିହାସ କୁହେ ଏହି ମନ୍ଦିରକୁ ତ୍ରାଭନକୋର ରାଜବଂଶର ମହାରାଜା ମାତଣ୍ଡ ବର୍ମା ତିଆରି କରିଥିଲେ। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ବିଷ୍ଣୁ ପୂଜା ପାଇଥାନ୍ତି। ଶ୍ରୀ ବିଷ୍ଣୁ ଅନନ୍ତନାଗରେ ଶୟନ କରୁଥିବାର ମୂର୍ତ୍ତି ଏହି ମନ୍ଦିରରେ ଅବସ୍ଥାପିତ ହୋଇଛି, ଏବଂ ଏହି ମୂର୍ତ୍ତି ଏତେ ବିଶାଳକାୟ ଯେ ଏହାକୁ ତିନୋଟି ଦ୍ୱାର ମଧ୍ୟରେ ଦେଖିହୁଏ। ପ୍ରଥମ ଦ୍ୱାରରେ ବିଷ୍ଣୁଙ୍କ ମୁଖ, ପ୍ରଭୁ ଶେଷନାଗ ଏବଂ ଶିବଲିଙ୍ଗ ଦେଖିବାକୁ ମିଳିଥାଏ। ଦ୍ୱିତୀୟ ଦ୍ୱାରରେ ପ୍ରଭୁଙ୍କ ନାଭିରୁ ବାହାରିଥିବା ପଦ୍ମରେ ପ୍ରଭୁ ବ୍ରହ୍ମା ଦେଖାଦେଇଥାନ୍ତି, ଏବଂ ତୃତୀୟରେ ପ୍ରଭୁଙ୍କ ଚରଣ କମଳ ନଜର ଆସିଥାଏ। ବିଷ୍ଣୁ ପୁରାଣ, ଭଗବତ ପୁରାଣ, ମହାଭାରତରେ ଏହି ମନ୍ଦିର ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ମନ୍ଦିରର ଅପର୍ଯ୍ୟାପ୍ତ ସମ୍ପତ୍ତି ଯୋଗୁଁ ପୂର୍ବକାଳରେ ଏହି ମନ୍ଦିରକୁ ଟିପୁ ସୁଲତାନ, ମହମ୍ମଦ ଗଜନୀ ଏପରି ଅନେକ ଲୁଟିବାକୁ ଚେଷ୍ଟା କରିଥିଲେ, ହେଲେ ସବୁ ପରେ ମଧ୍ୟ ମନ୍ଦିରର କୌଣସି କ୍ଷତି ହୋଇପାରିନଥିଲା। ରହସ୍ୟମୟ ଦ୍ୱାର, ଏହି ମନ୍ଦିରରେ ରହିଛି ଛଅଟି ଦ୍ୱାର। ସୁପ୍ରିମକୋର୍ଟର ଅନୁମତିରେ ଏହି ଦ୍ୱାରଗୁଡ଼ିକୁ ଖୋଲିବାକୁ ଆଦେଶ ଦିଆଯାଇଥିଲା, ଏବଂ ଏହି ଦ୍ୱାରକୁ ଖୋଲିବା ପରେ ମିଳିଥିଲା ଅପର୍ଯ୍ୟାପ୍ତ ସମ୍ପତ୍ତି ଏବଂ ସୁନା ଥିବା ବ୍ୟାଗ। ଏହି ପାଞ୍ଚଟି ଦ୍ୱାରରୁ 1,00,000 କୋଟିର ଧନ ସମ୍ପତ୍ତି ମିଳିଥିବା ସୂଚନା ମିଳିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିଛି ପାଞ୍ଚଟି ଦ୍ୱାର, ଆଉ ଏକ ଦ୍ୱାରକୁ ଅନେକ ଚେଷ୍ଟା ପରେ ବି ଖୋଲିନଥିଲା। ଏହି ବନ୍ଦ ଥିବା ଦ୍ୱାରର ନାଁ ରହିଛି ଭୋଲ୍ଟ ବି। କୁହାଯାଏ ପାଞ୍ଚଟି ରୁମ୍ ଭିତରେ ଯେତିକି ଧନ ସମ୍ପତ୍ତି ରହିଛି, ଏହି ବନ୍ଦ ଥିବା ରୁମ୍ରେ ତାଠାରୁ ଅଧିକ ଧନ ସମ୍ପତ୍ତି ରହିଛି। ଏହି ବନ୍ଦ ଥିବା ଦ୍ୱାରର ଦୁଇ ପାର୍ଶ୍ୱରେ 2ଟି ନାଗଙ୍କ ମୂର୍ତ୍ତି ରହିଛି। କୁହାଯାଏ ଏହି ମନ୍ଦିରକୁ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି। ବନ୍ଦ ଦ୍ୱାର ପଛର ରହସ୍ୟ, 2011 ସୁପ୍ରିମକୋର୍ଟର ଆଦେଶରେ ଜଣେ ବ୍ୟକ୍ତି ଏହି ମନ୍ଦିରର ଦ୍ୱାର ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ଖୋଲିପାରିନଥିଲେ, ଏବଂ ଏହାର ଗୋଟିଏ ମାସ ଭିତରେ ହିଁ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ମୃତ୍ୟୁ ହୋଇଥିଲା। କୁହାଯାଏ ଏପର୍ଯ୍ୟନ୍ତ ଯେତେ ଜଣ ଏହି ମନ୍ଦିରର ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିଛନ୍ତି ତାଙ୍କର ମୃତ୍ୟୁ ହୋଇଯାଇଛି, ସେଥିପାଇଁ ଏହାକୁ ଖୋଲିବାର ନିର୍ଣ୍ଣୟ ସୁପ୍ରିମକୋର୍ଟକୁ ବଦଳାଇବାକୁ ପଡ଼ିଥିଲା। ଏହାପରେ ପୁଣି 2018 କିଛି ସାଧୁ ସନ୍ଥଙ୍କ ଦ୍ୱାରା ଏହି ମନ୍ଦିରର ଦ୍ୱାର ଖୋଲିବାକୁ ଚେଷ୍ଟା କରାଯାଇଥିଲା। ଏହି ସାଧୁମାନେ ମନ୍ତ୍ର ଉଚ୍ଚାରଣ କରି ଏହି ଦ୍ୱାର ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ପରିଣତି ସମାନ ହୋଇଥିଲା। ସବୁଠାରୁ ରହସ୍ୟମୟ କଥା ହେଉଛି ଏହି ଦ୍ୱାରରେ କୌଣସି ପ୍ରକାର ତାଲା କି ଖିଡ଼କି ନାହିଁ। କୁହାଯାଏ ପୂର୍ବକାଳରେ କିଛି ମୁନି ଋଷିଙ୍କ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏହି ଦ୍ୱାରକୁ ବନ୍ଦ କରାଯାଇଛି। ମନ୍ଦିରର କିଛି ପୂଜକଙ୍କ ମତ ଅନୁଯାୟୀ ଏହି ଦ୍ୱାର ପାଖରେ ଗରୁଡ଼ଙ୍କ ମନ୍ତ୍ର ଉଚ୍ଚାରଣ କଲେ ଏହି ଦ୍ୱାର ଖୋଲିବାର ସମ୍ଭାବନା ରହିଛି, ହେଲେ ଯଦି ଏହି ମନ୍ତ୍ର ଉଚ୍ଚାରଣ ସମୟରେ କିଛି ତ୍ରୁଟି ରହିଯାଏ ତେବେ ପରିଣତି ଭୟଙ୍କର ହୋଇଥାଏ। ଲୋକକଥା ରହିଛି ଏହି ଦ୍ୱାର ପଛରେ ଥିବା ଗର୍ଭଗୃହରେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ରହିଛି, ଯାହାକୁ ପ୍ରଭୁ ସ୍ୱୟଂ ନାଗଦେବତା ରକ୍ଷା କରୁଛନ୍ତି, ଏବଂ ଆଉ କିଛି ସ୍ଥାନୀୟ ଲୋକଙ୍କ ମତ ଅନୁଯାୟୀ ଏହି ଦ୍ୱାର ପାଖରେ କାନ ଡେରିବା ମାତ୍ରେ ସମୁଦ୍ରର ଗର୍ଜନ ଶୁଣାଯାଇଥାଏ। ତେବେ କାହିଁକି ଏ ଦ୍ୱାର ବନ୍ଦ ରହିଛି, ଏହାର ପ୍ରକୃତ ସତ୍ୟାସତ୍ୟ ଏବେ ମଧ୍ୟ ରହସ୍ୟ ଘେରରେ, ଯାହାକୁ ଅନେକ ବିଶେଷଜ୍ଞମାନେ ମଧ୍ୟ ଭେଦ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।